ଜୟ ଜଗନ୍ନାଥ। ନମସ୍କାର। ଆଜି ଚାଲନ୍ତୁ ଜାଣିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରୂପମୟୀ ଚିଲିକା ବିଷୟର କୌଣସି କିଛି କିଛି ତଥ୍ୟ। ଆଜି ଯେଉଁ ଚିଲିକା ବିଷୟରେ ମୁଁ କିଛି କହିବି, ସେ ଚିଲିକା ଓଡ଼ିଶାର ଗୌରବମୟୀ ଚିଲିକା, ଯାହାକୁ ନେଇ ଅନେକ କବିମାନେ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ଆଜି ଜାଣିବା ଚିଲିକାର ଅବସ୍ଥିତି ଓ ଚିଲିକାର ଓଡ଼ିଶାକୁ ଅବଦାନ। ଶେଷରେ ଜାଣିବା ଚିଲିକାର ଅଧିଷ୍ଠାତ୍ରୀ ଦେବୀ କାଳିଜାଈଙ୍କର ବିଷୟରେ, ମା କାଳୀଙ୍କୁ କାହିଁକି ଜାଇ ନାମରେ ନାମିତ କରାଗଲା। ଏହା ପଛରେ ଏକ ଦୁଃଖଭରା କାହାଣୀ ରହିଛି, ସେଇ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଯଦି ନଳିନୀର ପ୍ରୟାସକୁ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ରହସ୍ୟମୟୀ, ରୂପମୟୀ, ପ୍ରାକୃତିକ ଭରା ଚିଲିକା ବିଷୟର କିଛି ତଥ୍ୟ। ପାହାଡ଼, ପର୍ବତ, ସବୁଜ ବନାନୀ ଘେରା ଶାନ୍ତ ନୀଳ ଜଳରାଶିର ସୁନ୍ଦରତା ଭିତରେ ଚିଲିକା। ଚିଲିକାର ରୂପଲାବଣ୍ୟରେ ବିମୋହିତ ହୋଇଥିଲେ ଆମ କବିବର ରାଧାନାଥ ରାୟ। ସେ ଲେଖିଥିଲେ, "ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା"। ଚିଲିକା ବକ୍ଷରେ ମାଳ ମାଳ ପ୍ରବାସୀ ପକ୍ଷୀମାନଙ୍କର କୋଳାହଳମୟ ମଧୁର ତାଙ୍କୁ ମୁଗ୍ଧ କରିଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆଉ ଜଣେ ଚିଲିକା ପ୍ରେମୀ। ବ୍ରିଟିଶ ସରକାର ତାଙ୍କୁ ବନ୍ଦୀ କରି ରଖିଥିଲା। ସେ ଥରେ ହଜାରିବାଗ ଜେଲରୁ ବ୍ରହ୍ମପୁର ଜେଲ ଟ୍ରେନରେ ଆସୁଥିଲେ। ବାଟରେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇ ସେ ଲେଖିଥିଲେ, "ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ"। ଚିଲିକା ସମୁଦ୍ରର ଗୋଟିଏ ଅଂଶ। ମହାନଦୀ ଦ୍ୱାରା ମାଟି ବୋହି ଆଣି ଜମା ଯୋଗୁଁ ସମୁଦ୍ର ଅଲଗା ହୋଇ ହ୍ରଦରେ ପରିଣତ ହୋଇଅଛି। ଏହା ଏକ ବିଚିତ୍ର ଘଟଣା। ଡିସେମ୍ବରରୁ ଜୁନ୍ ଏହାର ପାଣି ଲୁଣିଆ ଲାଗେ ଓ ବର୍ଷା ଋତୁରେ ପାଣି ମିଠା ଲାଗେ। ଏହା ଭାରତର ପୂର୍ବ ତଟରେ ଅବସ୍ଥିତ। ଚିଲିକାର ଲମ୍ବା 70 କିଲୋମିଟର ଓ ଚଉଡ଼ା 30 କିଲୋମିଟର। ଚିଲିକା ଆମ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଭିତରେ ରହିଅଛି। ଏସିଆର ସବୁଠାରୁ ବଡ଼ ଲୁଣି ପାଣି ହ୍ରଦ ଚିଲିକା। 1981 ମସିହାରେ ଚିଲିକା ପ୍ରଥମ ଭାରତୀୟ ଆର୍ଦ୍ରଭୂମି ରୂପେ ନାମିତ ହୋଇଥିଲା। ଚିଲିକାରେ ଚିଙ୍ଗୁଡ଼ି, କଙ୍କଡ଼ା, ମାଛର ଭଣ୍ଡାର। ଏଠାରେ ଏକ ବଡ଼ ମାଛ ବଜାର ଦେଖିବାକୁ ମିଳେ। ଅନେକ ଦେଶୀ ବିଦେଶୀ ପର୍ଯ୍ୟଟକ ଚିଙ୍ଗୁଡ଼ି, କଙ୍କଡ଼ାର ସ୍ୱାଦିଷ୍ଟ ତରକାରୀ ଖାଇବାକୁ ଚିଲିକା ଆସିଥାନ୍ତି। ଚିଲିକାରେ ଚିଙ୍ଗୁଡ଼ି ପାଳନ କେନ୍ଦ୍ର ମଧ୍ୟ ରହିଅଛି। ଚିଲିକା ଏକ ପର୍ଯ୍ୟଟନ ସ୍ଥଳ, ପ୍ରବାସୀ ରଙ୍ଗୀନ ପକ୍ଷୀମାନଙ୍କର ଶୀତକାଳୀନ ବାସସ୍ଥଳୀ ଆମ ଚିଲିକା। ଆମ ଚିଲିକାରେ ଅନେକ ଡଲଫିନ୍ ଦେଖିବାକୁ ମିଳିଥାଏ। ଦେଶ ବିଦେଶରୁ ଅନେକ ବିଦେଶୀ ଚିଲିକା ଦେଖିବାକୁ ଆସିଥାନ୍ତି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ କାଳିଜାଈ। ଏହି ମନ୍ଦିର ବାଣପୁର ରାଜା ଜଗନ୍ନାଥ ମାନସିଂହ 1717 ଖ୍ରୀଷ୍ଟରେ ତିଆରି କରିଥିଲେ। ଚିଲିକା ତୀରରୁ କାଳିଜାଈ ଯିବା ପାଇଁ ନୌକାରେ 30-40 ମିନିଟ୍ ଲାଗିଥାଏ। କାଳିଜାଈକୁ ନେଇ ଏକ ଲୋକକଥା ରହିଛି, ଯାହା ଅତି କଷ୍ଟଦାୟକ ଓ ଦୁଃଖଭରା। ଜାଇ ନାମକ ଝିଅଟିଏ, ତାର ଶାଶୁଘର ପାରିକୁଦ। ଡଙ୍ଗାରେ ବାପା ଓ ନାଉରୀ ସହିତ ଝିଅ ଶାଶୁଘରକୁ ଯାଉଥିଲା। ଚିଲିକା ମଝିରେ ହଠାତ୍ ଝଡ଼, ବର୍ଷା, ପବନ ଦେଖାଗଲା। ବାପା କହିଲେ, "ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ଗଡ଼ ଗଡ଼େ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁଘର।" କିନ୍ତୁ କ୍ଷଣିକ ଭିତରେ ସବୁକିଛି ଧୂଳିସାତ୍ ହୋଇଗଲା। ଡଙ୍ଗା ଓଲଟିଗଲା। ବାପା ଓ ନାଉରୀ ରକ୍ଷା ପାଇଗଲେ। ଝିଅ ଯାଇ ହଜିଗଲା ଚିଲିକା ଗର୍ଭରେ। ଜାଇର ନାମକୁ ଚିରଦିନ ସ୍ମରଣ କରିବା ପାଇଁ ଦେବୀ କାଳିଜାଈଙ୍କ ନାମ କାଳିଜାଈ ରଖାଯାଇଛି। କାଳିଜାଈ ରଖାଯାଇଛି। ବିଭିନ୍ନ ପର୍ବପର୍ବାଣୀରେ ମା କାଳୀଙ୍କ ପାଖରେ ଭକ୍ତଙ୍କ ସମାଗମ ଘଟିଥାଏ। ରୂପମୟୀ ଚିଲିକା, ତୋର ସୁନ୍ଦରତା, ପ୍ରାକୃତିକ ଲାବଣ୍ୟତା ଅତୁଳନୀୟ ଓ ଅବର୍ଣ୍ଣନୀୟ। ତୋର ଓଡ଼ିଶାବାସୀଙ୍କ ପ୍ରତି ଅବଦାନ ଏକ ବରଦାନ ସଦୃଶ। ଆମ ହୃଦୟରେ ତୁ ଚିରସ୍ମରଣୀୟ ହୋଇ ରହିଛୁ ଓ ଚିରଦିନ ପାଇଁ ରହିବୁ ମଧ୍ୟ।